ପିଲାମାନେ ଏକ ଠାରୁ ନଅ ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଜାଣିଛନ୍ତି ଆମେ ଜାଣିଛେ ଯେ ପିଲାମାନେ କେମିତି ଗଣନ କରନ୍ତି ମୋର ଗୋଟିଏ ପ୍ରଶ୍ନ ଯେତେବେଳେ ଆମେ ଏକେଠାରୁ ନଅ ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖି ଆମେ କାହିଁକି ସଂଖ୍ୟାଗୁଡ଼ିକୁ ସେମିତି ଲେଖ କେହି କହିପାରିବ କି ଉଦାହରଣସ୍ୱରୂପ ପାଞ୍ଚ ଆମେ ପାଞ୍ଚକୁ ଏମିତି କାହିଁକି ଲେଖୁ ଏହାକୁ ଆମେ ପାଞ୍ଚ ବୋଲି କାହିଁକି କହିବା ଠିକ୍ ସେହିପରି ଆଠକୁ ଆମେ କାହିଁକି ଏମିତି ଲେଖିବା ଛଅ କିଛି ଚିନ୍ତା କରି କହିପାରିବା କି ଆମେ ଉତ୍ତର ପାଇବା ଯେ ଆମ ଶିକ୍ଷକ ପିତାମାତା ସମସ୍ତେ ଏମିତି ଲେଖିବାକୁ ଶିଖାଇଛନ୍ତି ଏହି ଉତ୍ତରକୁ ଛାଡ଼ି ଆମେ ଅନ୍ୟ କିଛି ଉତ୍ତର ପାଇବା କି ଏହା ଗୋଟିଏ ଗୋଟିଏ ସୂଚକ ବା ଚିହ୍ନ ଏକ ଠାରୁ ନଅ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏପରି ଆମେ ଶିଖାଇଛେ ସାତ ଆଠ ନଅ ଏହିପରି ଲେଖିବାକୁ ହୁଏ ଏଗୁଡ଼ିକ ସବୁ ଚିହ୍ନ ଏଗୁଡ଼ିକ ସବୁ ସୂଚକ ଚିହ୍ନିବା ସୂଚକ ଏଗୁଡ଼ିକ ଏହିପରି ଅଟେ ଆମେ ତାଙ୍କୁ ଶିଖାଇବା ନପରେ ଦଶ ଏଗାର ବାର ଦଶ ଲେଖିଲା ବେଳେ ଏକ ଓ ଶୂନ କାହିଁକି ଲେଖାଯାଏ ଆମେ ଶୂନକୁ ଆଉଥରେ ବ୍ୟବହାର କରୁ କାହିଁକି ଆମେ ତ ଷ୍ଟାର୍ ବା ଅନ୍ୟ କୌଣସି ଚିହ୍ନ ବ୍ୟବହାର କରିପାରନ୍ତେ କାହିଁକି ଆମେ ଏକ ଓ ଶୂନ ଲେଖିବା ଆମେ ଭିନ୍ନ ଭିନ୍ନ ଉତ୍ତର ପାଇବା ଏହାକୁ ଏହିପରି ଲେଖାଯାଏ ଏକ ଓ ଶୂନ ନେଇକି ଦଶ ସ୍ଥାନୀୟ ମୂଲ୍ୟ ଠିକ୍ ଅଛି ଏହାକୁ ଦଶ ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତି ବା ଡେସିମାଲ ପଦ୍ଧତି ବୋଲି କୁହାଯାଏ ଏହି ଡେସିମାଲ ପଦ୍ଧତିରେ ଦଶକୁ ଏହିପରି ଏକ ଓ ଶୂନ ମାଧ୍ୟମରେ ଲେଖାଯାଏ ଠିକ୍ ଅଛି ମାତ୍ର ଆମେ ଯେତେବେଳେ ଏହି ଡେସିମାଲ୍ ପଦ୍ଧତି କଥା ପିଲାଙ୍କୁ କହିବା ସେମାନେ ବୁଝିବାରେ ଅସମର୍ଥ ହୋଇପାରନ୍ତି ସେମାନେ ଏହାକୁ ପରେ ଶିଖି ଜାଣିବେ ଓ ଏହାର ବ୍ୟବହାର କରି ହିସାବ କରିବେ ବର୍ତ୍ତମାନ ଆମେ ପିଲାମାନଙ୍କୁ ସରଳ ଭାବରେ କେବଳ ଏହି ଚିହ୍ନ ବା ସୂଚକକୁ ମନେ ରଖିବା ପାଇଁ କହିବା ସେମାନେ ବାରମ୍ବାର ଏହାକୁ ଲେଖି ଅଭ୍ୟାସ କରିବେ ଓ ବୁଝିବେ ଯେ କାହିଁକି ଦଶ କୋଡ଼ିଏ ଇତ୍ୟାଦିରେ ଏହି ଶୂନକୁ ବାରମ୍ବାର ବ୍ୟବହାର କରାଯାଉଛି ଏହି ଶୂନକୁ ବାରମ୍ବାର ବ୍ୟବହାର କରାଯାଉଛି ବର୍ତ୍ତମାନ ଦଶ ପରେ ଏଗାର ବାର ଇତ୍ୟାଦି ଆସେ ଓ ଉଣେଇଶ ପରେ କୋଡ଼ିଏରେ ପୁଣି ଶୂନ ବ୍ୟବହାର ହେଉଛି ଦୁଇ ଓ ଶୂନ କାହିଁକି ଏମିତି ଲେଖିବା ଯଦି ଏହାକୁ ଗପ ମାଧ୍ୟମରେ ଆମେ ପିଲାମାନଙ୍କୁ ବୁଝେଇବା ସେମାନେ ଭଲ ଭାବରେ ଏହାକୁ ଶିଖିପାରିବେ ଦଶମିକ ପଦ୍ଧତି ଆମ ସମସ୍ତଙ୍କୁ ଜଣାଅଛି ପିଲାମାନଙ୍କୁ ଏହି ପଦ୍ଧତି ଶିଖାଇବାବେଳେ ଚାଲନ୍ତୁ ଚେଷ୍ଟା କରିବା ଯଦି ପିଲାମାନେ ଏହାପରେ କମ୍ ଭୁଲ କରନ୍ତି ଏବଂ ଏହି ଧାରଣାକୁ ଭଲ ଭାବରେ ବୁଝିପାରନ୍ତି ତେବେ ଆମକୁ ଆତ୍ମସନ୍ତୋଷ ମିଳିବ ଚାଲନ୍ତୁ ଏବେ କାହାଣୀଟି ଶୁଣିବା ପିଲାମାନେ ପର୍ବପର୍ବାଣୀକୁ ବହୁତ ଭଲ ପାଆନ୍ତି ତେଣୁ ପର୍ବପର୍ବାଣୀ ସମ୍ପର୍କିତ ଗୋଟିଏ ଗପ କହିବା ଏଠାରେ ମୁଁ ସଂକ୍ଷେପରେ ଆପଣଙ୍କୁ ବର୍ଣ୍ଣନା କରୁଛି ମାତ୍ର ଶ୍ରେଣୀରେ ଆପଣମାନେ ଏହି ଗପ ମଝିରେ ମଝିରେ ପିଲାଙ୍କୁ ପ୍ରଶ୍ନ ପଚାରି ବିସ୍ତୃତ ଭାବରେ ବର୍ଣ୍ଣନା କରିବେ ଗପ କହିବା ସମୟରେ ପିଲାମାନଙ୍କ ସକ୍ରିୟ ଅଂଶଗ୍ରହଣ ଗପଟିକୁ ଆହୁରି ମଜାଦାର କରିବ ଗୋଟିଏ ଗାଁରେ ଲୋକମାନେ ଗୋଟିଏ ବଡ଼ ପର୍ବ ବଡ଼ ଧୁମ୍ଧାମ୍ରେ ପାଳନ ହେଉଥିଲା ଗାଁର ସବୁ ପିଲା ଏହି ପର୍ବରେ ଏକାଠି ହୋଇଥିଲେ ଧରନ୍ତୁ ବାରଜଣ ପିଲା ସାଙ୍ଗ ହୋଇ ଯାଇଥିଲେ ପିଲାମାନଙ୍କୁ ପଚାରିବା ତୁମେ ପର୍ବରେ କ'ଣ ଦେଖ ତୁମେ ସେଠାକୁ ଯାଇଥିଲେ କ'ଣ କରିଥାନ୍ତ ପିଲାମାନେ ଖୁସିରେ ଅଂଶଗ୍ରହଣ କରିବେ ସେହି ଗାଁର ପର୍ବ ଶେଷ ହୋଇଗଲା ପିଲାମାନେ ବହୁତ ମିଠା ଖେଳନା କିଣିଲେ ଓ ଖେଳ ଖେଳିଲେ ତାପରେ ସେମାନେ ଘରକୁ ଫେରିବାକୁ ବାହାରିଲେ ଆସି ଦେଖନ୍ତି ତ ତାଙ୍କ ଘରକୁ ଫେରିବା ବସ୍ଟି ଚାଲିଯାଇଛି ଘରକୁ ଯିବାକୁ ଆଉ କୌଣସି ଉପାୟ ନଥିଲା ସେମାନେ ବର୍ତ୍ତମାନ କ'ଣ କରିବେ ସେମାନେ ସମସ୍ତେ ଷଷ୍ଠ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛୋଟ ଛୋଟ ପିଲା କ'ଣ କରିବେ ଏହି ସମୟରେ ସେମାନଙ୍କ ମଧ୍ୟରୁ ଜଣେ କହିଲା ଯେ ଏହି ରାସ୍ତାରେ ଗଲେ ମୋର ଜଣେ ମାମୁଁଙ୍କ ଘର ପଡ଼ିବ ତାଙ୍କର ବହୁତ ଗୁଡ଼ିଏ ଘର ଅଛି ଯେ କେହି ଗଲେ ବି ସେଠାରେ ରହିପାରିବ ସେହି ଉଦ୍ଦେଶ୍ୟରେ ଘରଗୁଡ଼ିକ ତିଆରି ହୋଇଛି ସେଠି ବହୁତ ଗୁଡ଼ିଏ କୋଠରୀ ଅଛି ବୋଲି ମୋ ବାପା ମୋତେ ଏହି କଥା କହୁଥିଲେ ଆମେ ସେଠାକୁ ଯିବା କି ସମସ୍ତେ କହିଲେ ହଁ ଚାଲ ଯିବା ସମସ୍ତେ ସେହି ରାସ୍ତାରେ ଯିବାକୁ ବାହାରିଲେ ସେମାନଙ୍କ ଭିତରୁ ଜଣେ ଜଣେ କିଛି ଜିନିଷ କିଣି ପଛରେ ବାହାରିଲେ କେତେଜଣ ଜୋର ଜୋରରେ ଚାଲି ଆଗେଇ ଗଲେ ଆଉ କେତେଜଣ ଧୀରେ ଧୀରେ ଚାଲି ତାଙ୍କ ପଛରେ ଗଲେ ଏବଂ ଶେଷରେ ସମସ୍ତେ ଆଗପଛ ହୋଇ ସେହି ରାସ୍ତାରେ ଗଲେ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଅନ୍ୟମାନଙ୍କଠାରୁ ଆଗରେ ଥିଲେ গোটেই ঘৰৰ কবা খডখ কলে আমি ঘৰৰ চিত্ৰ কৰিবা আছো এই ঘৰৰ কবা কোন খটখ কলে জউছা ঘৰুমৰ কোন দৰকাৰ বুলি

ପାଞ୍ଚ ଏଇ ପାଞ୍ଚ ଜଣ ଆସିଥିଲେ ସେମାନେ କହିଲେ ଆମେ ପାଞ୍ଚ ଜଣ ଅଛୁ ମଉସା କହିଲେ ମୋ ଘରେ ନଅଟି କୋଠରୀ ଅଛି ମାତ୍ର ସେହି କୋଠରୀଗୁଡ଼ିକ ବହୁତ ଛୋଟ ଗୋଟିଏ କୋଠରୀରେ ମାତ୍ର ଜଣେ ରହିପାରିବ ଦୁଇଜଣ ରହିପାରିବ ନାହିଁ ଜଣେ ପିଲା ଗୋଟିଏ କୋଠରୀରେ ଏକୁଟିଆ ରହିବ ପିଲାମାନେ କହିଲେ ଠିକ୍ ଅଛି মৌচা কিছু অসুবিধা নাই একী পোঠৰীৰে পাঁচজ পিলা গলেজ পিলা প্ৰথমে পঁচিছিল

ଜଣେ ଜଣେ ରହିଗଲେ ବର୍ତ୍ତମାନ ନଅଟି କୋଠରୀରେ ନଅ ଜଣ ପିଲା ରହିଲେ ସବୁ କୋଠରୀ ପୂରଣ ହୋଇଗଲା ଏହାପରେ ଆଉ ଗୋଟିଏ ପିଲା ଆସିଲା ଏବଂ କବାଟ ଖଡ଼ଖଡ଼ କଲା ଏକକ ମଉସା କହିଲେ ମୁଁ ଦୁଃଖିତ ତମେ ବିଳମ୍ବରେ ଆସିଲ ମୋର ସବୁ କୋଠରୀ ଭର୍ତ୍ତି ଆଉ କୌଣସି କୋଠରୀ ଖାଲି ନାହିଁ ତୁମେ ଗୋଟିଏ କାମ କର ଏଇ ପାଖ ଘରକୁ ଯାଅ ସେଇଟା ମୋ ଭାଇର ଘର ତାଙ୍କ ଘରେ ବହୁତ ଗୁଡ଼ିଏ କୋଠରୀ ଅଛି ସେଗୁଡ଼ା ବି ବଡ଼ ବଡ଼ ଅଛି ତେଣୁ ତୁମେ ସେଠାରେ ରହିପାରିବ ପିଲାଟି କବାଟ ଖଡ଼ ଖଡ଼ କଲା ପ୍ରଥମ ଘରର ମଉସାଙ୍କ ନାଁ ଥିଲା ଏକକ ମଉସା ଏଇ ଘରର ବୋର୍ଡ଼ ଲେଖା ଥିଲା ଦଶକ ମଉସା ପାଖ ଘର ମଉସାଙ୍କ ନାମ ଥିଲା ଦଶକ ମଉସା ପିଲାଟି ଦଶକ ମଉସାଙ୍କୁ କହିଲା ମୋର ଅନ୍ୟ ସାଙ୍ଗମାନେ ଏଇ ପାଖରେ ଅଛନ୍ତି ମୋତେ ଟିକେ ଆପଣଙ୍କ ଘରେ ରହିବାକୁ ଅନୁମତି ଦେବେ ଦଶକ ମଉସା କହିଲେ ତମେ କେତେ ଜଣ ଅଛ ପିଲାଟି କହିଲା ମୁଁ ଜଣେ ଅଛି ଦଶକ ମଉସା କହିଲେ ମୋ ଘରେ ନଅଟି ବଡ଼ ବଡ଼ କୋଠରୀ ଅଛି ପ୍ରତି କୋଠରୀରେ ଦଶ ଜଣ ରହିପାରିବେ ତୁମକୁ ଏକୁଟିଆ ମୁଁ ମୋ ଘରେ ରହିବାକୁ ଦେଇପାରିବି ନାହିଁ ଗୋଟିଏ କାମ କର ତୁମର ନଅ ଜଣ ସାଙ୍ଗକୁ ଡାକି ଆଣ ତୁମକୁ ମିଶାଇଲେ ତୁମେ ଦଶ ଜଣ ହେବ ଦଶ ଜଣ ଯାକ ମୋଟ ଗୋଟିଏ କୋଠରୀରେ ରହିଯିବ ଦଶରୁ ଗୋଟିଏ ବି କମ୍ ହେଲେ ମୁଁ କୋଠରୀ ଦେଇପାରିବି ନାହିଁ ତେଣୁ ପିଲାଟି ଭାବିଲା ସେ କ'ଣ କରିବ ପାଖ ଘରେ ତା'ର ନଅ ଜଣ ସାଙ୍ଗ ରହିଛନ୍ତି ଯଦି ସେମାନେ ସମସ୍ତେ ଚାଲି ଆସନ୍ତେ ଆମେ ଦଶ ଜଣ ହୋଇଯିବୁ ଓ ଏହି ଦଶକ ମୋ ସାଙ୍ଗ ଗୋଟିଏ କୋଠରୀରେ ରହିଯାଆନ୍ତୁ ଏହା ଚିନ୍ତା କରି ସେ ଏକକ ମଉସାଙ୍କ ଘରକୁ ଗଲା ଏବଂ ସମସ୍ତଙ୍କୁ କହିଲା ଆସ ଆମେ ଦଶ ଜଣଯାକ ଦଶକ ମଉସାଙ୍କ ଘରେ ରହିଯିବା ବର୍ତ୍ତମାନ ଏକକ ମଉସାଙ୍କ ଘରେ ଥିବା ନଅ ଜଣଯାକ ଚାଲି ଆସିଲେ ଓ ଏହି ପିଲାଟିକୁ ମିଶାଇ ଦଶ ଜଣ ହେଲେ ତେଣୁ ସେମାନେ ସମସ୍ତେ ଦଶକ ମଉସାଙ୍କ ଘରକୁ ଗଲେ ଦଶକ ମଉସା କହିଲେ ମୁଁ ତୁମକୁ ଗୋଟିଏ କୋଠରୀ ଦେବି ପିଲାମାନେ ସମସ୍ତେ ଦଶ ଜଣ ଯାକ ସାଙ୍ଗ ଏକାଠି ଗୋଟିଏ କୋଠରୀରେ ରହିବା ପାଇଁ ରାଜି ହୋଇଗଲେ ସେମାନେ ସମସ୍ତେ ଗୋଟିଏ କୋଠରୀରେ ରହିଲେ ଦୟାକରି ଧ୍ୟାନ ଦିଅନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଦଶ ଲେଖା କହିନାହିଁ ଆମେ କେବଳ କହିଛେ ଗୋଟିଏ ଦଶ କୋଠରୀରେ ଦଶ ଜଣ ପିଲା ରହିଲେ ବୋଲି ଏବେ ପଚାରିବା ଏହି ଦଶକ କୋଠରୀର ଘର ଏହି ଦଶକ କୋଠରୀର ଘରର କେତୋଟି କୋଠରୀ ଭର୍ତ୍ତି ହୋଇଛି ପିଲାମାନେ କହିବେ ଗୋଟିଏ କୋଠରୀ ଭର୍ତ୍ତି ହୋଇଛି ତେଣୁ ଆମେ ଏଠାରେ ଏକ ବୋଲି ଲେଖିବା ଏକକ ଘରେ କେତେ ଜଣ ପିଲା ରହିଲେ କେହି ନାହାନ୍ତି ସେଥିପାଇଁ ଏଠାରେ ଆମେ ଶୂନ ବୋଲି ଲେଖିବା ଦଶକ ମଉସାଙ୍କ ଘରେ ଗୋଟିଏ କୋଠରୀରେ ଦଶ ଜଣ ରହିଲେ ଓ ଏକକ ମଉସାଙ୍କ ଘରେ ତେଣୁ ସମୁଦାୟ ହେଲା ଦଶ ଆମେ ଦଶକ ଘରେ ଏକ ଲେଖିଲେ ଓ ଏକକ ଘରେ ଶୂନ ଲେଖିଲେ ସମୁଦାୟ ଦଶ ହେଲା ଏହିପରି ଭାବରେ ଆମେ ପିଲାଙ୍କୁ ଗପ ମାଧ୍ୟମରେ ଶିକ୍ଷାଦାନ କରିପାରିବା ବର୍ତ୍ତମାନ ଆଉ ଦୁଇ ଜଣ ଅଧିକା ପିଲା ପୁଣି ଆସିଲେ କେଉଁଠି ରହିବେ ସେ ଦୁଇଜଣ ଏକକ ମଉସାଙ୍କ ଦୁଇଟି କୋଠରୀରେ ରହିବେ ଦଶକ ମଉସାଙ୍କ ଗୋଟିଏ କୋଠରୀ ପୂରଣ ହେଲା ଓ ଏକକ ମଉସାଙ୍କର ଦୁଇଟି କୋଠରୀ ପୂରଣ ହେଲା ତେଣୁ ଆମେ ଲେଖିବା ବାର ଏହିପରି ଲେଖିବା ଯଦି ଆମେ ଏହିପରି ଗପଟିକୁ ଆଗକୁ ନେବା ଆମେ ଶତକ ମଉସାଙ୍କ ଘର କଥା କହିପାରିବା ଆପଣମାନେ ଆପଣଙ୍କ ସୃଜନ ଶକ୍ତିକୁ ବ୍ୟବହାର କରି ଏହିପରି ଗପକୁ ଆଗକୁ ନେଇପାରିବେ ଆପଣଙ୍କ କଳ୍ପନା ଶକ୍ତିକୁ ବ୍ୟବହାର କରି ଏହିପରି ଗପକୁ ଆଗକୁ ନେଇପାରିବେ ଏହା ଆପଣମାନେ କରିବେ ଶହେ ନାତି ନାତୁଣୀ ହଜାର ବୁଢ଼ା ବାପା ଓ ବୁଢ଼ୀମା ଏହିପରି ଦେଇ ଆପଣ ଗପ କହିପାରିବେ ଥରେ ପିଲାମାନେ ଏହି ଧାରଣାକୁ ଭଲ ଭାବରେ ବୁଝିଗଲେ ସେମାନେ ନିଜେ କରିପାରିବେ ଏହି ଗପରେ କ'ଣ ଥିଲା ନା ଏକକ ମଉସାଙ୍କ ନଅଟି କୋଠରୀ ଥିଲା ଓ ପ୍ରତ୍ୟେକ କୋଠରୀରେ ଜଣେ ମାତ୍ର ରହିବାର ସୁବିଧା ଥିଲା ଏବଂ ଦଶକ ମଉସାଙ୍କ ଘରର ପ୍ରତ୍ୟେକ କୋଠରୀରେ ଦଶ ଜଣ ରହିବାର ବ୍ୟବସ୍ଥା ଥିଲା ଦଶରୁ ଅଧିକ ବା ଦଶରୁ ଗୋଟିଏ ବି କମ୍ ରହିପାରିବେ ନାହିଁ ତାଙ୍କ ମଉସାଙ୍କର ସମୁଦାୟ ନଅଟି ବଡ଼ କୋଠରୀ ଥିଲା ଠିକ୍ ସେହିପରି ଶତକ ମଉସାଙ୍କର ଆହୁରି ବଡ଼ କୋଠରୀ ଥିଲା ପ୍ରତ୍ୟେକରେ ଶହେ ଜଣ ରହିପାରିବେ ଏହି ଘରଟି ବହୁତ ବଡ଼ ଏବଂ ଶତକ ମଉସାଙ୍କର ମଧ୍ୟ ଏହିପରି ବଡ଼ ବଡ଼ ନଅଟି କୋଠରୀ ଥିଲା ଏବଂ ପ୍ରତି କୋଠରୀରେ ଶହେ ଜଣ ରହିପାରିବେ ଶହେରୁ କମ୍ ବା ଶହେରୁ ଅଧିକ ରହିପାରିବେ ନାହିଁ ଏହିପରି ଆମେ ଗପଟିକୁ କହିବା ଏହାପରେ ଆମେ ଏହାର ଚିତ୍ରିତ ଉପସ୍ଥାପନ କେମିତି କରିବା ପ୍ରଥମେ ଏକକ ମଉସାଙ୍କ ଘର ତାପରେ ଦଶକ ମଉସାଙ୍କ ଘର ଏବେ ବର୍ତ୍ତମାନ ଶତକ ମଉସାଙ୍କ ଘର ମଧ୍ୟ କରିବା ଏବଂ ହଜାର ଘର ମଧ୍ୟ କରିହେବ ତାହେଲେ ଆମେ ଗପରେ କେତେ ଜଣ ପିଲା ଥିଲେ ବାର ଜଣ ପିଲା ଥିଲେ ତାହେଲେ ଦଶକ ଘରେ ଏକ ଲେଖିବା ଏଇଠି ଦେଖ ଦଶକ ମଉସାଙ୍କ କେତୋଟି କୋଠରୀ ଭର୍ତ୍ତି ଥିଲା ମାତ୍ର ଗୋଟିଏ ତେଣୁ ଆମେ ଏମିତି ଲେଖିବା ଆମେ ଜାଣିଛେ ଦଶ କେମିତି ଲେଖାଯାଏ ଏକକ ମୂଷାଙ୍କ ଘରେ ଦୁଇଜଣ ପିଲା ଥିଲେ ଦଶକ ଘରର ଗୋଟିଏ କୋଠରୀ ଏକକ ଘରର ଦୁଇଟି କୋଠରୀ ପୂର୍ଣ୍ଣ ଥିଲା ସମୁଦାୟ ବାର ହେଲା ଏହିପରି ଆମେ ଚିତ୍ରିତ ଉପସ୍ଥାପନ କରିବା ଗୋଟିଏ କଥା ଆମେ ଲକ୍ଷ୍ୟ ରଖିବା ଯେ ପିଲାମାନେ ଆନନ୍ଦିତ ହେବେ ଗପଟିକୁ ଶୁଣିବେ ଓ ଖୁସିରେ ସେମାନେ ଗପଟିକୁ ମନେ ରଖିବାରେ ସମର୍ଥ ହେବେ মাত্র বেলে বেলে পিলা মানে প্রশ্ন করি পারন্তি জে প্রক্রুতরে কন এতে ছোট ঘর কোঠরি অছি জোতরে মাত্র জনে রহি পারিব এতে ছোট কোঠরি এই প্রকার প্রশ্ন পিলা মানে নিশ্চিন্ত পচারিবে আমকু সেই খেত্রে টিকে ভিন্ন ভাবরে আম মনরু কহি পারিবা পিলা মানে বহুত গোডে মালি অছি সেহি মালি গুডিক ভিন্ন ভিন্ন রঙ্গর অছি আমে দশটি মালি নেই গুটি গোটিয়ে মাল করিবা এহি পরি দশটি লেখা মালি দেই চুড়ি বড়া বা সিকুলি তৈয়ার করি পারিবা ଏହିପରି ଭାବରେ ଆମେ ନିଜ ନିଜ ମନରୁ ଭିନ୍ନ ଭିନ୍ନ କାହାଣୀ କହିପାରିବା କିମ୍ବା ଗୋଟିଏ ବାକ୍ସ ନେବା ଯେଉଁ ବାକ୍ସରେ ନଅଟି ଛୋଟ ଛୋଟ ଖୋପ ଥିବ ଆଉ ଗୋଟିଏ ବଡ଼ ବାକ୍ସ ନେବା ଏହିପରି ଆମେ ଆମର କଳ୍ପନା ଶକ୍ତି ଇମାଜିନେସନକୁ ବ୍ୟବହାର କରିପାରିବା ଏବଂ ଭିନ୍ନ ଭିନ୍ନ କାହାଣୀ କହିପାରିବା ଯେଉଁଥିରେ ପିଲାମାନେ ବହୁତ ଖୁସି ହେବା ସହିତ ଶୀଘ୍ର ଶୀଘ୍ର ଏହି ଧାରଣାକୁ ବୁଝିବାରେ ସମର୍ଥ ହେବେ ଏହା ନିଶ୍ଚିତ